କାଲି 12:30ରେ ଆସି ଦେଖିଲୁ, ପୁରା ଯେମିତି ଗୋଟେ ପେଟ୍ରୋଲ ଟାଙ୍କି ନିଆଁ ଲାଗିଛି, ସେଇ ଟାଇପ୍ରେ ପୁରା ନିଆଁ ଲାଗିଛି, ପୁରା ସ୍ପିଡ୍ ପୁରା ଆକାଶ ପୁରା ଲାଲ ହେଇଯାଇଛି। ତାପରେ ଆମର ଫାୟାର ଷ୍ଟେସନ ବାଲା ଗାଡ଼ି ଆସିଲା, ଆଉ ଗୋଟେ ଏପଟେ ଲାଗିଲା, ଆଉ ତାପରେ ଗୋଟେ ନୂଆ ସାହି ଦେଇକି ଗୋଟେ ଲାଗିଲା ସେ ପଛପଟେ, ଆଉ ଏମିତି ସବୁ ଲୋକ ଦେଖୁଥିଲୁ। ଆଉ କ'ଣ ଘର ସବୁ କାଠ ଥିଲା, ଆଉ କାଠଗଡ଼ା ଏଇଟା, ଆଉ କାଠଗଡ଼ାଟା ପୁରା ଜଳିଲା, ଆଉ ହୁତୁ ହୁତୁ ଜଳୁଥିଲା ପୁରା। ଆଉ କ'ଣ ଅବସ୍ଥା, ସମସ୍ତେ ଛାତ ଉପରେ ଦେଖୁଥାନ୍ତି, ହୋ ହାଲା ହଉଥାନ୍ତି, ଆଉ ଗୋଟେ ଭୟ ହେଇଯାଇଥିଲା ସମସ୍ତଙ୍କ ଦେହରେ। ଆଉ କ'ଣ ନିଆଁକୁ ଦେଖି ସମସ୍ତଙ୍କର ଭୟ ହେଇଥିଲା। ରାତି ତମାମ ତ ଫାୟାର ଷ୍ଟେସନ ଗାଡ଼ି ଲାଗିଥିଲା, ଆଉ ଫାୟାର ଷ୍ଟେସନ ଭାଇମାନେ ବି ଲାଗିଛନ୍ତି ରାତି ସାରା ବି। ପ୍ରାୟ 2:30 ବେଳକୁ ଟିକିଏ କମିଲା, 2:30 ଭିତରେ ଟିକେ ଟିକେ କମୁଥିଲା, ତଥାପି ଏପର୍ଯ୍ୟନ୍ତ ଚାଲିଛି ଆଉ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।